ଏଭ୍ରିୱାନ୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ ହେବାର ଅଛି। ବହୁତ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଆମେ କରିବା ଏବଂ ଆପଣଙ୍କର ମତାମତ ନିଶ୍ଚିତ ରୂପେ ଦେବେ। 42 ଗ୍ରେଡ୍ ପେ ଅର୍ଥାତ୍ କେନ୍ଦ୍ରୀୟ ହାରରେ ଦରମାକୁ ନେଇ ଆସୁଛି ବଡ଼ ଅପଡ଼େଟ୍, ଯେଉଁଟା ବଡ଼ ଆଶା ପ୍ରାଥମିକ ଶିକ୍ଷକଙ୍କର ଥିଲା ଏବଂ ନୂଆ ସରକାର ଆସିଲା ପରେ ସେ ଆଶାଟା ଆହୁରି ଅଧିକ ବଢ଼ିଯାଇଥିଲା। ଏବଂ ଆପଣଙ୍କର ଯେଉଁ ନିର୍ବାଚନ ସମୟରେ ବହୁତ ବଡ଼ ବଡ଼ ନେତାମାନେ ଯେବେ ଏବେ ଯେଉଁ ସରକାରରେ ଅଛନ୍ତି ସେମାନେ ମଧ୍ୟ କହିଥିଲେ ଯେ ତାଙ୍କ ସରକାର ଆସିଲେ କେନ୍ଦ୍ରୀୟ ହାରରେ ପ୍ରାଥମିକ ଶିକ୍ଷକଙ୍କୁ ଦରମା ମିଳିବ। ଏହାକୁ ନେଇ ପ୍ରାଥମିକ ଶିକ୍ଷକମାନେ ଅତି ଉତ୍ସାହିତ ହୋଇଯାଇଥିଲେ ଓ ବହୁତ ଜ୍ୟାଦା ଖୁସି ହୋଇଯାଇଥିଲେ। ଏହି 42 ଗ୍ରେଡ୍ ପେକୁ ନେଇକି ଆଜି ସବୁଠାରୁ ବଡ଼ ଅପଡ଼େଟ୍ ଆସିଛି। ସବୁ ପ୍ରାଥମିକ ଶିକ୍ଷକ ଆଖିରୁ ବହିଲା ଲୁହ। କାହିଁକି ଆଜି କାନ୍ଦିଲେ ସବୁ ପ୍ରାଥମିକ ଶିକ୍ଷକ? କ'ଣ ଏମିତି ଘଟଣା ଘଟିଲା? ହଁ, ନିଜର ଦୁଃଖ ଏବେ କାହାକୁ ଜଣାଇବେ? ଯେଉଁ ଆଶା ଥିଲା ପ୍ରାଥମିକ ଶିକ୍ଷକ ମଧ୍ୟରେ ଯେ ନୂଆ ସରକାର ଆସିଛନ୍ତି, ସେ ଇଲେକ୍ସନ୍ ସମୟରେ ଇଲେକ୍ସନ୍ ପୂର୍ବରୁ କହିଛନ୍ତି ଯେ ଆମେ ଯଦି ସରକାରକୁ ଆସିବୁ, ଦୀର୍ଘ 25 ବର୍ଷ ପର୍ଯ୍ୟନ୍ତ ଗୋଟେ ଅଲଗା ସରକାର ଥିଲେ ଏବଂ ଗୋଟେ ନୂଆ ସରକାର ଆସିଛନ୍ତି, ଯେତେବେଳେ ସେ କଥା କହୁଛନ୍ତି ଯେ ଆମେ କେନ୍ଦ୍ରୀୟ ହାରରେ ଦରମା ଦେବୁ ପ୍ରାଥମିକ ଶିକ୍ଷକକୁ, ସେତେବେଳେ ଲକ୍ଷ ଲକ୍ଷ ଶିକ୍ଷକ ଏବଂ ତାଙ୍କ ପରିବାର ମଧ୍ୟରେ ଖୁସିର ଲହରୀ ଖେଳି ଯାଇଥିଲା ଯେ ହଁ, ଏଥର ନୂଆ ସରକାର ଆସିଛନ୍ତି, ନିଶ୍ଚିନ୍ତ ସେମାନେ ନିଜର ଦାବିକୁ ପୂରଣ କରିବେ ଏବଂ କେନ୍ଦ୍ରୀୟ ହାରରେ ଦରମା ଦେବେ। କିନ୍ତୁ ଆଜି ଏମିତି ଗୋଟେ ଘଟଣା ଘଟିଗଲା ଯାହାକୁ ଶୁଣିକି ସବୁ ପ୍ରାଥମିକ ଶିକ୍ଷକ ଆଖି ନିଶ୍ଚିନ୍ତ ଆପଣ କହିପାରିବେ ଦୁଃଖରେ ଭରିଯାଇଛି। ତାଙ୍କ ମନ ଦୁଃଖରେ ଭରିଯାଇଛି। ସେ ଆଶା ଯେଉଁ ଥିଲା କେଉଁଠି ନା କେଉଁଠି ସେ ଆଶାରେ ନିଶ୍ଚିନ୍ତ ନିରାଶା ଭାବ ଜାଗ୍ରତ ହୋଇଛି। ତେଣୁ କ'ଣ ଏ ଘଟଣା ରହିଛି, କେଉଁ ଘଟଣା ଯୋଗୁଁ ମୁଁ ଏଇ ଭିଡ଼ିଓଟି କରୁଛି ଏବଂ ଆପଣଙ୍କୁ ଅପଡ଼େଟ୍ ଦେଉଛି ଏବଂ ଆପଣଙ୍କର ମତାମତ ମଧ୍ୟ ଚାହୁଁଛି, ତେଣୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ପ୍ରାଥମିକ ଶିକ୍ଷକ ଗୋଟେ 2200 ଗ୍ରେଡ୍ ପେରେ ଖଟୁଛି, ଯିଏ ଦେଶର ଭବିଷ୍ୟତ, ଯିଏ ଛୋଟ ଛୋଟ ପିଲାମାନେ ରହିଛନ୍ତି ସେମାନେ ହେଉଛନ୍ତି ଆଜିର ପିଲା, କାଲିର ନାଗରିକ, ସେମାନେ ବେସ୍। ଯଦି ପ୍ରାଥମିକ ଶିକ୍ଷକରେ ପ୍ରାଥମିକ ସ୍ତରରେ ପିଲାମାନଙ୍କୁ ଭଲ ଶିକ୍ଷା ନ ମିଳିବ, ତାହେଲେ ସେ ହାଇସ୍କୁଲ ସ୍ତରକୁ ଗଲାବେଳକୁ ସେ ଆଉ ଉପରକୁ ଯାଇପାରିବ ନାହିଁ। ମୂଳଦୁଆ, ଶିକ୍ଷାର ମୂଳଦୁଆ କହିଲେ ପ୍ରାଥମିକ ଶିକ୍ଷକ। ପ୍ରାଥମିକ ଶିକ୍ଷକଙ୍କ ସମସ୍ତ ଦାବି ସର୍ବପ୍ରଥମେ ସରକାର ପୂରଣ କରିବା କଥା, କିନ୍ତୁ ଆଜି ଯେଉଁ ଘଟଣାଟି ଘଟିଯାଇଛି ତାହା ନିଶ୍ଚିନ୍ତ ରୂପେ ସବୁ ପ୍ରାଥମିକ ଶିକ୍ଷକଙ୍କୁ ଦୁଃଖ ଦେଇଛି, କଷ୍ଟ ଦେଇଛି। କ'ଣ ସେ ଘଟଣା, ତା ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଆଜି ଗୋଟେ କୋଶ୍ଚିନ୍ ପଚରା ହୋଇଥିଲା ଆଜିର ବିଧାନସଭାରେ। ଆପଣଙ୍କର ଶ୍ରୀ ଗୌତମ ବୁଦ୍ଧ ଦାସ ଯିଏ ରହିଛନ୍ତି, ସେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଗୋଟେ ପ୍ରଶ୍ନ ପଚାରିଥିଲେ, କହିବେ କି ଦେଶର ଅନ୍ୟ ରାଜ୍ୟରେ କେନ୍ଦ୍ରୀୟ ହାରରେ ପ୍ରାଥମିକ ଶିକ୍ଷକମାନଙ୍କୁ ଦରମା ପ୍ରଦାନ କରାଯାଉଛି, ଓଡ଼ିଶାରେ ମଧ୍ୟ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବାର ଯୋଜନା ରହିଛି କି? କ'ଣ ଆପଣ କିଛି ଯୋଜନା କରିଛନ୍ତି? ସେଠି ଶିକ୍ଷାମନ୍ତ୍ରୀ, ଆମର ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କ'ଣ କହୁଛନ୍ତି ଶୁଣନ୍ତୁ। ଆମର ଶିକ୍ଷାମନ୍ତ୍ରୀ କହୁଛନ୍ତି, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ରାଜ୍ୟ ନିଜସ୍ୱ ନିୟମ ଅନୁଯାୟୀ ଦରମା ପ୍ରଦାନ କରୁଛି, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବାର କୌଣସି ଯୋଜନା ନାହିଁ, ନିଜସ୍ୱ ନିୟମ ଅନୁଯାୟୀ ଦରମା ପ୍ରଦାନ କରାଯାଉଛି। ଏହି କଥା, ଏହି ଉତ୍ତର ଶିକ୍ଷାମନ୍ତ୍ରୀଙ୍କ ଠାରୁ ଶିକ୍ଷକ ଲକ୍ଷ ଲକ୍ଷ ଶିକ୍ଷକ ଶୁଣିଲେ, ଲକ୍ଷ ଲକ୍ଷ ଶିକ୍ଷକଙ୍କର ଲକ୍ଷ ଲକ୍ଷ ପରିବାର ଶୁଣିଲେ ଏବଂ ଏହା ତାଙ୍କୁ କଷ୍ଟ ଦେଲା। ସେହି ସରକାରଙ୍କ ଉପରେ ତାଙ୍କର ଆଶା ଥିଲା ଯେ ଏ ନୂଆ ସରକାର, ଦୀର୍ଘ 25 ବର୍ଷ ପରେ ନୂଆ ସରକାର ଆସିଛନ୍ତି ଏବଂ ସେ ନିଶ୍ଚିନ୍ତ ରୂପେ ଶିକ୍ଷକମାନଙ୍କର ଦାବି ପୂରଣ କରିବେ। ଶିକ୍ଷକମାନେ ଯେଉଁ ଏତେ କମ୍ ଗ୍ରେଡ୍ ପେ ପାଉଛନ୍ତି, ଯିଏ ଏ ଶିକ୍ଷାର ସମାଜକୁ ଗଠନ କରୁଛି ସେ ଏତେ କମ୍ ବେସିକ୍ ପେ ଗ୍ରେଡ୍ ପେ ପାଉଛି, ଯେଉଁଟା 2200 ଗ୍ରେଡ୍ ପେ, ନିଶ୍ଚିନ୍ତ ରୂପେ 4200 ଗ୍ରେଡ୍ ପେ ହୋଇଯିବ, କେନ୍ଦ୍ରୀୟ ହାରରେ ଦରମା ପାଇବେ, ଅନ୍ୟ ସମସ୍ତ ରାଜ୍ୟରେ ମଧ୍ୟ ପାଉଛନ୍ତି, ଆମେ ବି ପାଇବୁ, ଏଭଳି ପ୍ରାଥମିକ ଶିକ୍ଷକମାନେ ଭାବୁଥିଲେ। କିନ୍ତୁ ଆଜି ତାଙ୍କ ଆଶା ନିରାଶାରେ ପରିଣତ ହୋଇଯାଇଛି। ଏବେ ଦେଖିବାର କଥା ଅଛି ଯେ ଶିକ୍ଷକମାନେ ଆଗକୁ କ'ଣ ରାସ୍ତା ଆପଣାଉଛନ୍ତି, ସେହି ଆନ୍ଦୋଳନର ପନ୍ଥା ଆପଣାଉଛନ୍ତି ନା ବା ପୁଣି କେଉଁ ରାସ୍ତାରେ ସେମାନେ ଯାଉଛନ୍ତି, ନା ନିଜ ମନକୁ ବୁଝେଇ ରହିଯାଉଛନ୍ତି।
ଦେଖିବାର କଥା ବାକି ରହିଛି। ଗୋଟେ ବଡ଼ ଅପଡ଼େଟ୍, ହଁ ନିଶ୍ଚିନ୍ତ ରୂପେ ଏଠି ସରକାରଙ୍କୁ ହଁ ନିଶ୍ଚିନ୍ତ ରୂପେ ଭାବିବା କଥା ଯେ ହଁ ପ୍ରାଥମିକ ଶିକ୍ଷକ ପୁରା ସମାଜକୁ କହିଲାକୁ ଗଲେ ଗଠନ କରୁଛି। ପ୍ରାଥମିକ ଶିକ୍ଷକ ବିନା ସମାଜର ଉନ୍ନତି ହୋଇପାରିବ ନାହିଁ। ତାଙ୍କ କଥାକୁ ନିଶ୍ଚିନ୍ତ ରୂପେ ସରକାର ବୁଝିବା ଦରକାର ଏବଂ ତାଙ୍କୁ ନିଶ୍ଚିନ୍ତ ରୂପେ କେନ୍ଦ୍ରୀୟ ହାରରେ ଦରମା ଦେବା ଦରକାର। ଦେଖାଯାଉ ଆମର ଯେଉଁ ନୂଆ ସରକାର ଆସିଛନ୍ତି ପ୍ରାଥମିକ ଶିକ୍ଷକଙ୍କର କେଉଁ କେଉଁ ଦାବି ସବୁ ପୂରଣ କରୁଛନ୍ତି। ଥ୍ୟାଙ୍କ ୟୁ ଭିଡ଼ିଓ ଦେଖିଥିବା ଯୋଗୁଁ। ଆପଣଙ୍କର ଭାଲ୍ୟୁଏବୁଲ୍ ମତାମତ ନିଶ୍ଚିନ୍ତ ରୂପେ ସେୟାର କରନ୍ତୁ। ଥ୍ୟାଙ୍କ ୟୁ।